ଧାମନଗର ର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେ ଜଣେ ରାଜନେତା ହିସାବରେ ଆମ ଜିଲ୍ଲାର ଏକ ଅପୂରଣୀୟ ବ୍ୟକ୍ତି। ସେ ଜଣେ ସୁସାହିତ୍ୟିକ ଏବଂ ଲେଖକ, ଭାଷାଫୁଲ ବହିର ସେ ମଧ୍ୟ ରଚୟିତା। ସେ ବିଧାୟକ ଭାବରେ ଅନେକ ସଭା ସମିତିର ଯୋଗ ଦିଅନ୍ତି ଏବଂ ମଧ୍ୟ ତାଙ୍କ ସହିତ ଅନେକ ସଭା ସମିତିର ରହିଛି। ସେ ଅତ୍ୟନ୍ତ ମଜାଳିଆ ବ୍ୟକ୍ତି, ଜଣେ ଭଲ ବରିଷ୍ଠ ବ୍ୟକ୍ତିତ୍ୱ। ତାଙ୍କର ଦେହାନ୍ତରେ ଜିଲ୍ଲାର ଯେଉଁ ଅପୂରଣୀୟ କ୍ଷତି ସୃଷ୍ଟି ହେଇଛି ତାହା ତ କେବେ ପୂରଣ ହେଇପାରିବ ନାହିଁ ଏବଂ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଫ୍ୟାମିଲିର ଯେଉଁମାନେ ଅଛନ୍ତି ଧର୍ମ ପତ୍ନୀ ପୁଅ, ସେମାନେ ଧୈର୍ଯ୍ୟର ସହିତ ସାହସର ସହିତ ଆଗକୁ ବଢ଼ନ୍ତୁ।